ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡାକ୍ତର ସତ୍ୟଜିତ, ସନ୍ ହୋମିଓ କ୍ଲିନିକ୍, ବଡ଼ଚଣା, ଯାଜପୁର ତରଫରୁ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମେ ଆଲୋଚନା କରିବା ନଖର କବକ ରୋଗ ବା ନେଲ୍ ଫଙ୍ଗସ୍। ସୁନ୍ଦର ଚେହେରା ପାଇଁ ସୁନ୍ଦର ନଖର ଆବଶ୍ୟକତା ବହୁତ ଅଧିକ। ନଖ କେବଳ ଆମ ସୌନ୍ଦର୍ଯ୍ୟ ବର୍ଦ୍ଧନରେ ସାହାଯ୍ୟ କରେ ତା ନୁହେଁ, ନଖ ଯୋଗୁଁ ଆମ ଆଙ୍ଗୁଠିର ଅଗ୍ରଭାଗ ସୁରକ୍ଷିତ ରହେ। ତା ଛଡ଼ା ନଖକୁ ଦେଖି ଆମେମାନେ ବହୁ କଥା ଜାଣିପାରୁ। ଯେପରି ନଖର ଅଗ୍ରଭାଗକୁ ଚିପିଦେଲେ ଯଦି ଏହା ଧଳା ଦେଖା ଯାଉଥାଏ, ତାହେଲେ ଆମେ ଜାଣୁ ରକ୍ତରେ ହେମୋଗ୍ଲୋବିନ୍ର ପରିମାଣ କମ୍ ରହିଛି। ନଖ ଯଦି ନୀଳ ଦେଖାଯାଉଥାଏ ଏବଂ ଓଠ ଯଦି ନୀଳ ଦେଖାଯାଉଥାଏ, ତାହେଲେ ଆମେ ଅନୁମାନ କରୁ ବ୍ଲଡ଼ରେ ଅକ୍ସିଜେନର ମାତ୍ରା କମ୍ ରହିଛି। ସେହିପରି ନଖ ହଳଦିଆ ଦେଖାଯାଉଥିଲେ ଲିଭରର ସମସ୍ୟା ରହିଛି ବା ଜଣ୍ଡିସ୍ ରୋଗ ପାଇଁ ଆମେ ଚିନ୍ତା କରୁ। ତେଣୁ ନଖକୁ ଦେଖି ଏବଂ ନଖକୁ ଛୁଇଁ ଏବଂ ନଖର ଆକାର ଦେଖି ମଧ୍ୟ ଆମେ ବହୁ କଥା ଜାଣିପାରୁ। ଯେପରି ନଖର ଉପରି ଭାଗ ଯଦି ଚାମଚର ଉପରି ଭାଗ ପରି ହୋଇଥାଏ, ତାହେଲେ ତାହାକୁ ଆମେ ନେଲ୍ କ୍ଲବିଂ ବୋଲି କହୁ। ଏହି ନେଲ୍ କ୍ଲବିଂ ଆମର ଫୁସଫୁସ ବା ଲଙ୍ଗସର ବିଭିନ୍ନ ସମସ୍ୟାରେ ଦେଖାଯାଏ ଏବଂ ଫୁସଫୁସର କ୍ୟାନ୍ସରରେ ମଧ୍ୟ ଦେଖାଯାଏ। ତେଣୁ ନଖକୁ ଦେଖି ଏବଂ ତାର ଆକାରକୁ ଅନୁଧ୍ୟାନ କରି ଆମେ ବହୁ କଥା ଜାଣିପାରୁ। ତେଣୁ ନଖର ଯତ୍ନ ନେବା ନିତାନ୍ତ ଆବଶ୍ୟକ। ତେବେ ଆଜି ଆମେ ଆଲୋଚନା କରିବା ନଖର କବକ ଜନିତ ରୋଗ ବା ନେଲ୍ ଫଙ୍ଗସ୍ ବିଷୟରେ। ସବୁଠୁ ବଡ଼ ସମସ୍ୟା ହେଉଛି ନେଲ୍ ଫଙ୍ଗସ୍ ଏବଂ ନେଲ୍ ଫଙ୍ଗସ୍ ନଖର ସବୁଠୁ ଅଧିକ ହେଉଥିବା ରୋଗ। ଏହି ନେଲ୍ ଫଙ୍ଗସ୍ ବା ଓନିକୋମାଇକୋସିସ୍ ସାଧାରଣ ଭାବରେ ସ୍ତ୍ରୀ ଲୋକମାନଙ୍କ ଠାରେ ଅଧିକ ଦେଖାଯାଏ ଏବଂ ଆଜି ଆମେ ପ୍ରଥମେ ଜାଣିବା ଏହାର କାରଣ ବିଷୟରେ। ଏହାର କାରଣ ହିସାବରେ ଆମେ ତିନିଟି ଫ୍ୟାକ୍ଟରକୁ ଅଧିକ ନେଉ। ଗୋଟେ ହେଉଛି ଡର୍ମାଟୋଫାଇଟ୍ସ, ଦ୍ୱିତୀୟଟି ହେଉଛି ଇଷ୍ଟ ଏବଂ ତୃତୀୟଟି ହେଉଛି ନନ୍ ଡର୍ମାଟୋଫାଇଟ୍ସ। ଡର୍ମାଟୋଫାଇଟ୍ସ ଯୋଗୁଁ ଏବଂ ଏଥିରେ ଗୋଟେ ପ୍ରକାର କବକ ରହିଥାଏ, ଯେଉଁଟାର ନାଁ ହେଉଛି ଟ୍ରାଇକୋଫାଇଟମ୍ ରୁବ୍ରମ୍, ଯିଏକି 70% ଏହି ନେଲ୍ ଫଙ୍ଗସ୍ କରାଇଥାଏ। ସେହିପରି ଇଷ୍ଟ ବା କ୍ୟାଣ୍ଡିଡା 20% ବା 20 ଭାଗ ଏହି କବକ ରୋଗ କରିଥାଏ ଏବଂ ନନ୍ ଡର୍ମାଟୋଫାଇଟ୍ସ 10 ଭାଗ ଏଇଭଳି ରୋଗ ସୃଷ୍ଟି କରିଥାନ୍ତି। ତେଣୁ ବର୍ତ୍ତମାନ ଜାଣିବା ଏଥିରେ କି ପ୍ରକାର ସାଇନ୍ ସିମ୍ପଟମ୍ସ ରହେ, କ'ଣ କ'ଣ ହେଲେ ଆମେ ଏହାକୁ ଜାଣିପାରିବା ଯେ ଆମଠାରେ କବକ ରୋଗ ହୋଇଛି ବା ନେଲ୍ ଫଙ୍ଗସ୍ ହୋଇଛି। ବନ୍ଧୁଗଣ, ଆମେମାନେ ବହୁତ ଇଜିଲି ଏକଥା ଆଖିରେ ଦେଖିକି ଜାଣିପାରିବା ଯେ ଆମର କବକ ରୋଗ ବା ଫଙ୍ଗାଲ ଇନଫେକ୍ସନ୍ ହୋଇଛି କି ନାହିଁ। ଏହାକୁ କୌଣସି ବିଶେଷ ଡାକ୍ତରୀ ପରୀକ୍ଷା ଦରକାର ନାହିଁ, କିନ୍ତୁ ସ୍ଥଳ ବିଶେଷରେ ଡାକ୍ତରୀ ପରୀକ୍ଷା ଦରକାର ହୋଇଥାଏ। କିନ୍ତୁ ସାଧାରଣ ଭାବରେ ଆମେ ନଖକୁ ଦେଖି ଫଙ୍ଗାଲ ଇନଫେକ୍ସନ୍ ଅଛି କି ନାହିଁ ଆମେ ଜାଣିପାରିବା। ଏଥିରେ ପ୍ରଥମେ ଆମେ କିଛି ସାଇନ୍ ସିମ୍ପଟମ୍ସ ଦେଖୁ, ଯଥା ନଖର ଅଗ୍ରଭାଗ ଏବଂ ନଖ ଉପରେ ମଧ୍ୟ ଧଳା ଧଳା ଚିହ୍ନ ହୋଇଯାଏ। ସେଇ ଧଳା ଧଳା ଚିହ୍ନ ହେବାର କିଛି ଦିନ ପରେ ନଖ ଈଷତ୍ ହଳଦିଆ ଦେଖାଯାଏ ଏବଂ ଯଦି ଆମେ ତାର କୌଣସି ଟ୍ରିଟମେଣ୍ଟ ନ କରୁ, ତାହେଲେ ନଖ ଆସ୍ତେ ଆସ୍ତେ ଭାଙ୍ଗିଯାଏ। ନଖର ଉପର ଅଂଶ, ମଝି ଅଂଶ ଏବଂ ଶେଷରେ ଆମର ଶେଷ ଅଂଶଟି ମଧ୍ୟ ଭାଙ୍ଗି ନଖ ଉପୁଡ଼ିଯାଏ। ତେଣୁ ସାଧାରଣ ଭାବରେ ଆମେ ଖୁବ୍ ସହଜରେ ଜାଣିପାରିବା ଆମର ନେଲ୍ ଫଙ୍ଗସ୍ ହୋଇଛି କି ନାହିଁ। ସେଇ ନେଲ୍ ଫଙ୍ଗସ୍ ହେଲେ ନଖର ଆକୃତି ବିଗିଡ଼ିଯାଏ ଏବଂ ନଖ ମୂଳ କଳା ଦେଖାଯାଏ ଏବଂ ନଖ ଖଣ୍ଡ ଖଣ୍ଡ ହୋଇଯାଏ। ତେଣୁ ଆମେ ଖୁସିରେ ଜାଣିପାରୁ ଯେ ଆମର ନଖର ରୋଗ ହୋଇଛି। କିନ୍ତୁ ସାଧାରଣ ଭାବରେ ଦେଖାଯାଏ, ନଖରେ ରୋଗ ହେଲେ ବା ଏଇ ନେଲ୍ ଫଙ୍ଗସ୍ ହେଲେ ସମସ୍ତେ ନେଲ୍ ପଲିସକୁ ମାରିଦିଅନ୍ତି। ନେଲ୍ ପଲିସ ମାରିଲେ ବିଶେଷ କ୍ଷତି ହୁଏ ନାହିଁ, କିନ୍ତୁ ବାରମ୍ବାର ନେଲ୍ ପଲିସ ମାରି ନଖକୁ ଠିକ୍ କଲେ ବିଭିନ୍ନ ସମସ୍ୟା ହୋଇଥାଏ। ଯେପରି ବାରମ୍ବାର ନେଲ୍ ପଲିସ ବା କଲର୍ଯୁକ୍ତ ନେଲ୍ ପଲିସ, ଯେମିତି ନାଲି, ହଳଦୀ, ବିଭିନ୍ନ କଲର୍ର ନେଲ୍ ପଲିସ ଯେଉଁଗୁଡ଼ା ମିଳୁଛି, ବା ଆମେ ନେଲ୍ ପେଣ୍ଟ କଲେ, ନଖର ଫଙ୍ଗସକୁ ଲୁଚାଇବା ପାଇଁ ଯଦି ବାରମ୍ବାର ଆମେ ନେଲ୍ ପେଣ୍ଟ କରିବା, ନେଲ୍ ପଲିସ୍ ଲଗାଇବା, ତାହେଲେ ଆମର ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଥାଏ। ଯେପରି ନେଲ୍ ପଲିସ୍ର କଲର୍ ଯୋଗୁଁ ତାର ଯେଉଁ କେମିକାଲ ଅଛି, ସେଥିପାଇଁ ନେଲ୍ ଉପରେ ବା ନଖ ଉପରେ ଆମର ବହୁତ ପ୍ରଭାବ ପଡ଼େ ଏବଂ ସବୁଠୁ ବେଶୀ ପ୍ରଭାବ ପଡ଼େ ଆମର ଆଖି ଉପରେ। ତା ଛଡ଼ା ବାରମ୍ବାର ଏଭଳି ନେଲ୍ ପଲିସ୍ ଲଗାଇଲେ ଆମର ସ୍କିନ୍ ବା ଚର୍ମ ଉପରେ ପ୍ରଭାବ ପଡ଼େ, ଆଲର୍ଜିକ୍ ସୃଷ୍ଟି ହୁଏ ଏବଂ ତା ଛଡ଼ା ଏଇ ନେଲ୍ ପଲିସ୍ ଲଗାଇଲେ ତାର ଯେଉଁ କେମିକାଲ ଏଫେକ୍ଟ ରହିଛି, ସେଥିରେ ଦେହର ରକ୍ତ ଉପରେ ମଧ୍ୟ ବିଶେଷ ପ୍ରଭାବ ପଡ଼େ ଏବଂ ଯେଉଁମାନେ ଅଳ୍ପ ବୟସର ପିଲା, ସେମାନଙ୍କ ମସଲ୍ସ ଉପରେ ମଧ୍ୟ ପ୍ରଭାବ ପଡ଼େ। ଯେଉଁମାନେ ସ୍କୁଲ ଗୋଇଂ ଚିଲଡ୍ରେନ୍ ବା ଯେଉଁମାନେ ସ୍କୁଲକୁ ଯାଉଛନ୍ତି, ଯେଉଁ ବୟସର ପିଲାମାନେ ଧରନ୍ତୁ, ବେଶୀ ପ୍ରଭାବ ପଡ଼େ 12 ବର୍ଷରୁ 18 ବର୍ଷର ପିଲାଙ୍କ ଉପରେ। ସେମାନଙ୍କର ଶାରୀରିକ ଅଭିବୃଦ୍ଧିରେ ଏହା ବ୍ୟାଘାତ ସୃଷ୍ଟି କରେ। ତେଣୁ ବାରମ୍ବାର ଆମେ ନେଲ୍ ପଲିସ୍ ବ୍ୟବହାର କରିବା ନାହିଁ। ଯଦି ସୌଖିନ ପାଇଁ ବ୍ୟବହାର କରିବା, ତାହେଲେ କଲରଲେସ୍ ନେଲ୍ ପଲିସ୍ ମଧ୍ୟ ଆମେ ବ୍ୟବହାର କରିପାରିବା। କିନ୍ତୁ ନଖର କବକ ରୋଗ ଥିଲେ ବା ନେଲ୍ ଫଙ୍ଗସ୍ ହୋଇଥିଲେ ଆମେ ତାକୁ ଲୁଚାଇବା ପାଇଁ ନେଲ୍ ପଲିସ୍ ବାରମ୍ବାର ମାରିବା ନାହିଁ। ଇଏ ଗଲା କିଛିଟା କଥା, ଯେଉଁଥିରେ ଆମେ ସାଇନ୍ ସିମ୍ପଟମ୍ ଜାଣିଲେ, କ'ଣ କ'ଣ ହେଲେ ଆମେ ଜାଣିପାରିବା ନଖର ରୋଗ ହୋଇଛି କି ନାହିଁ। ଏବଂ ତା ସହିତ ଆମେ ବର୍ତ୍ତମାନ ଆଉ ଗୋଟେ ଦିଗକୁ ଆଲୋଚନା କରିବା, ଯେଉଁଟା ହେଉଛି ଗୋଟେ ରିସ୍କ ଫ୍ୟାକ୍ଟର। ଏଥିରେ କ'ଣ କ'ଣ ରିସ୍କ ରହିପାରେ ଏଇ ନଖର କବକ ଜନିତ ରୋଗରେ ବା ନେଲ୍ ଫଙ୍ଗସରେ? ଯେଉଁମାନେ ବୟସ୍କ ଲୋକ ବା ଯେଉଁମାନଙ୍କୁ ଆମେ ସିନିୟର ସିଟିଜେନ୍ ବୋଲି କହୁଛନ୍ତି, ସେମାନଙ୍କର ଶରୀରରେ ରକ୍ତର ସଞ୍ଚାରଣ କମ୍ ରହିଥାଏ। ତେଣୁ ବିଭିନ୍ନ ସମୟରେ ସେମାନଙ୍କଠାରେ ବାରମ୍ବାର ସଂକ୍ରମଣ ଦେଖାଯାଏ ଏବଂ ତା ସହିତ ଯେଉଁ ଲୋକମାନଙ୍କର ଡାଇବେଟିସ୍ ରହିଛି, ସେମାନଙ୍କଠାରେ ଏହି ନଖ ରୋଗ ଦେଖାଗଲେ ବହୁ ସମୟରେ କ୍ଷତ ହୋଇଥାଏ ବା ଅଲସର ହୋଇଥାଏ ଏବଂ ବହୁ ସମୟରେ ଏହି ଅଲସର ଗୋଟିଏ ଜାଗାରେ ନ ରହି ଭିତରକୁ ଭିତରକୁ ପାଚି ଚାଲିଥାଏ, ଆମେ ଯେଉଁଟାକୁ ବହୁ ପରେ ଜାଣୁ ଏବଂ ସେଥିରେ ଆମର ବହୁ ଭାବରେ କ୍ଷତି ହୋଇଥାଏ। ତେଣୁ ଏସବୁ ଦିଗ ପ୍ରତି ଆମେ ଠିକ୍ ଭାବରେ ଜାଣିବା ଏବଂ ତାର ପ୍ରତିକାର କରିବା ପାଇଁ ଚେଷ୍ଟା କରିବା। ଇଏ ଗଲା ହେଉଛି ରିସ୍କ ଫ୍ୟାକ୍ଟର। ତେବେ ଆମେ ଜାଣିଲେ ଏହାର କାରଣ ଏବଂ କ'ଣ କ'ଣ ସାଇନ୍ ସିମ୍ପଟମ୍ସ ରହିବ ଏବଂ କ'ଣ କ'ଣ ରିସ୍କ ଫ୍ୟାକ୍ଟର ରହିବ। କିନ୍ତୁ ଆମେ ଜାଣିବା ଏଥିରୁ ଆମେ କିଭଳି ଭାବରେ ମୁକ୍ତି ପାଇପାରିବା। ପ୍ରଥମେ ଆମେ ଆମର ହାତକୁ ବା ଗୋଡ଼କୁ, ଯେଉଁଠାରେ ନଖର ରୋଗ ରହିଛି, ସେ ଜାଗାକୁ ସାବୁନ ବା ସର୍ଫ ବା ଡିଟରଜେଣ୍ଟ ବା ସୋଡ଼ା ଦ୍ୱାରା ବାରମ୍ବାର ଲଗାଇବା ନାହିଁ। ସଫା କଲାବେଳେ ଆମେ ହାତରେ ଗ୍ଲୋଭ୍ସ ଦେବା ଏବଂ ଯଦି ସେଥିରୁ ପାଣି ବୋହୁଥାଏ, ତାକୁ କପଡ଼ାରେ ପୋଛିବା ଏବଂ ଯଦି ଆମେ ସେଇ ନେଲ୍ ଫଙ୍ଗସ୍ ରୋଗ ହୋଇଥିବା ଆଙ୍ଗୁଠିକୁ ବାରମ୍ବାର ଟଚ୍ କରୁଛନ୍ତି, ତାହେଲେ ଆମକୁ ହାତ ଧୋଇବା। ତେଣୁ ହାତ ଧୋଇବା, ତାକୁ ସଫା ରଖିବା, ପୋଛିବା, ଏହା ନିତାନ୍ତ ଜରୁରୀ। ତେବେ ବର୍ତ୍ତମାନ ଆସିବା ଏହାର ହୋମିଓପାଥିକ୍ ଟ୍ରିଟମେଣ୍ଟ ବିଷୟରେ। ହୋମିଓପାଥି ପଦ୍ଧତିରେ ଏହି ନଖର କବକ ଜନିତ ରୋଗ ବା ନେଲ୍ ଫଙ୍ଗସର ବଢ଼ିଆ ଔଷଧ ରହିଛି ଏବଂ ବହୁ ଲୋକ ଏଥିରେ ଆରାମ ପାଇବେ ଏବଂ ସମ୍ପୂର୍ଣ୍ଣ ରୂପେ ନଖର କବକ ରୋଗ ଭଲ ହୋଇଯିବ। ତେଣୁ ଆମେ ଜାଣିବା କି ଆମେ କିଭଳି ଭାବରେ ଟ୍ରିଟମେଣ୍ଟ କରିବା, କିଭଳି ଭାବରେ ହୋମିଓପାଥି ଔଷଧ ଦ୍ୱାରା ଏହାର ଉପଚାର କରିବା। ତେବେ ଆଉ ଗୋଟେ କଥା କହି ରଖୁଛି, ସବୁବେଳେ ଡାକ୍ତରଙ୍କର ପରାମର୍ଶ ନେଇ ଔଷଧ ବ୍ୟବହାର କରିବେ। କିନ୍ତୁ ଯେଉଁଠାରେ ଡାକ୍ତରୀ ସୁବିଧା ନାହିଁ ବା ଯେଉଁ ଲୋକ ଡାକ୍ତରଠାରେ ଶୀଘ୍ର ପହଞ୍ଚି ପାରୁନାହିଁ, ସେମାନେ ଏଇ ଭିଡ଼ିଓରେ କୁହାଯାଉଥିବା ଔଷଧକୁ ବ୍ୟବହାର କରିପାରିବେ। ଏହି ଔଷଧ ସବୁଠୁ ଭଲ ଔଷଧ ଏବଂ 100% ନିଶ୍ଚିତ ଭାବରେ ଏ ରୋଗ ଭଲ ହୋଇଯିବ। ତେଣୁ ଆପଣମାନେ ଧ୍ୟାନରେ ଶୁଣନ୍ତୁ ମୁଁ ଯେଉଁ ଔଷଧର ନାଁ କହୁଛି। ପ୍ରଥମ ଔଷଧ ହେଉଛି ଆଣ୍ଟିମ୍ କ୍ରୁଡ୍ 30, ଆଣ୍ଟିମୋନିୟମ୍ କ୍ରୁଡ୍ 30। ତାହାକୁ ଆମେ ଆଣ୍ଟିମ୍ କ୍ରୁଡ୍ 30 ବୋଲି କହିଥାଉ ଏବଂ ଏହା ହେଉଛି ସବୁଠୁ ବଢ଼ିଆ ଔଷଧ, ସର୍ବୋତ୍କୃଷ୍ଟ ଔଷଧ। ଆଣ୍ଟିମ୍ କ୍ରୁଡ୍ 30 ଦିନକୁ ତିନି ଥର ଲେଖାଏଁ ଏକ ମାସ ପର୍ଯ୍ୟନ୍ତ ଖାଇବେ। ଆଉ ଗୋଟେ କଥା ଧ୍ୟାନ ରଖିବେ, ଯେଉଁଠାରେ ଲୋକ ମୋଟାଳିଆ ଅଛି ଏବଂ ସେମାନଙ୍କର ନେଲ୍ ଫଙ୍ଗସ୍ ଜାଗାରୁ ପତଳା ଅଠାଳିଆ ପାଣି ବାହାରୁଛି, ସେମାନେ ଗ୍ରାଫାଇଟ୍ସ 200ରୁ ଏକ ଗୋଟିଏ ଗୋଟିଏ ଡୋଜ୍ ପ୍ରତି 7 ଦିନରେ ଖାଇବେ। ଆଉ ଥରେ କହୁଛି, ଯେଉଁମାନଙ୍କର ଶରୀର ପୃଥୁଳକାୟ ଅଛି, ଯେଉଁମାନଙ୍କର ନେଲ୍ ଫଙ୍ଗସରୁ ଅଠାଳିଆ ପାଣି ବାହାରୁଛି, ସେଇ ଲୋକମାନେ ଆଣ୍ଟିମ୍ କ୍ରୁଡ୍ ଖାଇବା ସହିତ, ଆଣ୍ଟିମ୍ କ୍ରୁଡ୍ 30 ଦିନକୁ 3 ଥର ଖାଇବା ସହିତ ପ୍ରତି 7 ଦିନରେ ଗ୍ରାଫାଇଟ୍ସ 200 ଗୋଟିଏ ଦିନ ଖାଇବେ। ତାମାନେ ତାର ଅର୍ଥ ହେଉଛି 7 ଦିନରେ ଦିନେ ଖାଇବେ ଏବଂ ଯେଉଁଦିନ ଗ୍ରାଫାଇଟ୍ସ ଖାଇବେ, ସେଇଦିନ ଆଣ୍ଟିମ୍ କ୍ରୁଡ୍ ଖାଇବେ ନାହିଁ। ଆଉ ଗୋଟେ କଥା ଶୁଣନ୍ତୁ। ଯେଉଁ ଲୋକମାନେ ମୋଟା ନୁହନ୍ତି, ସାଧାରଣ ସ୍ୱାସ୍ଥ୍ୟର ବା ପତଳା ଅଛନ୍ତି ଏବଂ ସେମାନଙ୍କର ନେଲ୍ ଫଙ୍ଗସ୍ ସ୍ଥାନରୁ ଯଦି ବା ତା କଡ଼ରୁ ପୂଜ ଭଳି ଦେଖାଯାଉଛି ବା ପୂଜ ବାହାରୁଛି, ସେହି ଲୋକମାନେ ସାଇଲେସିଆ 200 ମାତ୍ରାରୁ 7 ଦିନରେ ଥରେ ଖାଇବେ। ଯେଉଁଭଳି ମୋଟା ଲୋକମାନେ ଏବଂ ପତଳା ଅଠାଳିଆ ପାଣି ବାହାରୁଥିବା ଲୋକମାନେ ଗ୍ରାଫାଇଟ୍ସ ଖାଉଛନ୍ତି, ସେହିଭଳି ନଖରୁ ପୂଜ ବାହାରୁଥିବା ଲୋକମାନେ ସାଇଲେସିଆ 200 ମାତ୍ରାରୁ 7 ଦିନରେ ଗୋଟିଏ ଦିନ ଖାଇବେ। ସେମାନେ ମଧ୍ୟ ଆଣ୍ଟିମ୍ କ୍ରୁଡ୍ ସବୁଦିନ ଖାଇବେ। ଯେଉଁଦିନ ସାଇଲେସିଆ ଖାଇବେ, ସେଦିନ ଆଣ୍ଟିମ୍ କ୍ରୁଡ୍ ଖାଇବେ ନାହିଁ। ତେଣୁ 7 ଦିନରେ ଥରେ ଗ୍ରାଫାଇଟ୍ସ ବା ସାଇଲେସିଆ ଖାଆନ୍ତୁ ଏବଂ ପ୍ରତ୍ୟେକ ଦିନ ଆଣ୍ଟିମ୍ କ୍ରୁଡ୍ 30 ଖାଆନ୍ତୁ ଏବଂ ଏକ ମାସ ପର୍ଯ୍ୟନ୍ତ ଖାଆନ୍ତୁ ଏବଂ ଯେତେବେଳେ ଦେଖିବେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଉଛି, ଆପଣଙ୍କର ନଖ ଆସ୍ତେ ଆସ୍ତେ ଠିକ୍ ହେଇଯାଉଛି, ନଖ କଡ଼ରେ ଥିବା ମାଂସପେଶୀ ପୁରା ଫୁଲିବା କମିଯାଉଛି, କଳା ଯଦି ପଡ଼ିଥାଏ ସେଇଟା ଠିକ୍ ହେଉଛି, ପୂଜ କମିଯାଉଛି, ପାଣି କମିଯାଉଛି, ତାହେଲେ ତାକୁ 3 ମାସ ପର୍ଯ୍ୟନ୍ତ ଖାଆନ୍ତୁ ଏବଂ ନଖ ଆସ୍ତେ ଆସ୍ତେ ଠିକ୍ ହୋଇଯିବ। ନଖର ରୋଗ ବହୁତ ଦିନ ସମୟ ନୁହେଁ, କାରଣ ନଖ ଉଠିବା ପାଇଁ ମଧ୍ୟ ସମୟ ଲାଗେ, ତେଣୁ ଭଲ ହେବା ପାଇଁ ମଧ୍ୟ ସମୟ ଲାଗେ। ତେଣୁ ଆମେ ଧୈର୍ଯ୍ୟର ସହ ଆଣ୍ଟିମ୍ କ୍ରୁଡ୍ ଏକ ମାସ ବା 3 ମାସ ଖାଇପାରିବା ଏବଂ ତା ସହିତ ସାଇଲେସିଆ ବା ଗ୍ରାଫାଇଟ୍ସ ଖାଇପାରିବା, ଯାହାଦ୍ୱାରା ଆମେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯିବା। ଆଜିର ଏଇ ନଖର କବକଜନିତ ରୋଗ ବା ନେଲ୍ ଫଙ୍ଗସ୍ ବିଷୟରେ ଆପଣମାନେ ଜାଣିଲେ। ଏବେ ଆଉ ଗୋଟେ କଥା କହୁଛି। ଯେଉଁମାନେ ଆମ ପେଜ୍କୁ ଲାଇକ୍ କରିନାହାନ୍ତି ବା ଆମ ପେଜ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ଏ ବିଷୟରେ ଜାଣିପାରିବେ, ବହୁ ଲୋକ ଏ ବିଷୟରେ ଜାଣିପାରିବେ ଏବଂ ଉପକୃତ ହେବେ। ତେବେ ଆଜି ଏତିକି। ସମସ୍ତଙ୍କୁ ଧନ୍ୟବାଦ।